ପିଲାମାନେ ଆଜି ଆମେ ଆଉ ଏକ ନୂଆ ଗପ ଶୁଣିବା ଯାହାକି ବଗ ମାଛ ଓ କଙ୍କଡ଼ାକୁ ନେଇ। ଗୋଟିଏ ପୋଖରୀ କୂଳରେ ଏକ ବଗ ବାସ କରୁଥିଲା। ସେ ସେଇ ପୋଖରୀରେ ଥିବା ମାଛମାନଙ୍କୁ ଖାଇ ବଞ୍ଚୁଥିଲା। କିନ୍ତୁ ଏମିତି ଏକ ସମୟ ଆସିଲା, ବଗ ବୁଢ଼ା ଓ ଦୁର୍ବଳ ହୋଇଗଲା ଏବଂ ଉଠିବା ପାଇଁ ମଧ୍ୟ ଶକ୍ତି ପାଇପାରିଲା ନାହିଁ ଓ ମାଛମାନଙ୍କୁ ମଧ୍ୟ ଖାଇପାରିଲା ନାହିଁ। ତେଣୁ ସେ ଏକ ଉପାୟ ପାଞ୍ଚିଲା। କ'ଣ ଭାବିଥିବ? ସେ ଭାବିଲା ଯେ ମୁଁ ଏମିତି କିଛି କୂଟ ବୁଦ୍ଧି କରିବି ଯାହାଫଳରେ କି ମୁଁ ମାଛମାନଙ୍କୁ ଖାଇପାରିବି। ସେ ମନ ଦୁଃଖରେ ସେଇଠାରେ ବସି ରହିଲା। ଏହା ଦେଖି ଅନ୍ୟ ପ୍ରାଣୀମାନେ ତାକୁ ତାର ଦୁଃଖର କାରଣ ପଚାରିଲେ। ସେ କ'ଣ କହିଲା ଜାଣିଛ? ସେ କହିଲା ଯେ ଏହି ପୋଖରୀକୁ ବିପଦ ମାଡ଼ି ଆସିଛି ଏବଂ ପୋଖରୀରେ ଥିବା ଜୀବଜନ୍ତୁଙ୍କ ଉପରେ ମଧ୍ୟ ବିପଦ ରହିଛି। ସମସ୍ତେ ପଚାରିଲେ କ'ଣ ସେ ବିପଦ? ସେ କହିଲା ଯେ ଏହି ପୋଖରୀର ମାଲିକ ବନ୍ଦ କରି ଏହାକୁ ଏକ ଶସ୍ୟ କ୍ଷେତ୍ରରେ ପରିଣତ କରିବେ, ଯାହାଫଳରେ କି ସବୁ ପ୍ରାଣୀ ସେଠାରେ ମରିବେ। ସମସ୍ତ ପ୍ରାଣୀ ଏହା ଶୁଣି ଡରିଗଲେ ଓ ଉପାୟ ପଚାରିଲେ। ଏହା ଶୁଣି ବଗ କହିଲା, ଗୋଟିଏ ଉପାୟ ଅଛି, ତୁମେ ମୋ ସହିତ ଚାଲ, ଆଉ ଗୋଟିଏ ପୋଖରୀକୁ ମୁଁ ନେଇ ଛାଡ଼ିଦେବି। ସମସ୍ତେ ତା କଥାରେ ତା ସହିତ ଗଲେ, କିନ୍ତୁ ସେ ପୋଖରୀକୁ ସେମାନଙ୍କୁ ନେଇନଥିଲା। ସେ ସେମାନଙ୍କୁ ଏକ ପାହାଡ଼ିଆ ଅଞ୍ଚଳକୁ ନେଇ ଭକ୍ଷଣ କରିଥିଲା ଏବଂ ପୁଣି ଫେରି ଆସିଥିଲା। ଏହିପରି ପରେ କିଛି ଦିନ ବିତିଗଲା। ସେ ଏହାପରେ କଙ୍କଡ଼ା ପାଖରେ ପହଞ୍ଚିଲା। କଙ୍କଡ଼ା ତାକୁ ଅନ୍ୟ ପୋଖରୀକୁ ନେବା ପାଇଁ କହିଲା। ଏହା ଶୁଣି ହଁ ଭରିଲା ବଗ ଏବଂ ତାକୁ ତା ସହିତ ନେଇ ଚାଲିଲା। କଙ୍କଡ଼ାଟି ଅତି ଚାଲାକ ଥିଲା। ସେ ଉଡ଼ି ଯାଉଥିବା ସମୟରେ କଙ୍କଡ଼ାଟି ପାହାଡ଼ିଆ ଅଞ୍ଚଳରେ ପଡ଼ିଥିବା ମାଛ କଣ୍ଟାକୁ ଦେଖିଲା ଏବଂ ଏହା ବିଷୟରେ ବଗକୁ ପଚାରିଲା। ବଗ କହିଲା ଯେ ତୁ ଆଜି ମୋର ଆହାର ହେବୁ। ଏହି ସମୟରେ କାଳ ବିଳମ୍ବ ନ କରି ବଗର ତଣ୍ଟିକୁ କଙ୍କଡ଼ା ଚିପିଦେଲା, ଯାହାଫଳରେ କି ବଗଟି ସେଇଠି ମୃତ୍ୟୁବରଣ କଲା। ପିଲାମାନେ, ଏହି ଗପରୁ ତୁମେମାନେ କ'ଣ ଶିକ୍ଷା କଲ? କୌଣସି ଜିନିଷ ପାଇଁ ଆମେ ଅତ୍ୟଧିକ ଲୋଭ କରିବା ଅନୁଚିତ। ଲୋଭ ସର୍ବତ୍ର ଗର୍ହିତ, ମାନେ ଆମେ ଯଦି ଅଧିକ ଲୋଭ କରିବା ଆମର ଅନିଷ୍ଟ ହେବ। ତେଣୁକରି ଏହିପରି ନୂଆ ନୂଆ ଭିଡ଼ିଓ ତୁମେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।